ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ପାଟିଗାଣିତିକ ପରିପ୍ରକାଶ ସପ୍ତମ ଶ୍ରେଣୀର 41 ପେଜରେ ଥିବା ନିଜେ କରି ଦେଖକୁ କରିବା। ଆମେ ପ୍ରଥମେ ଏହି କୋଶ୍ଚିନ୍ର ଆନ୍ସର କରିବା ପୂର୍ବରୁ ଆମକୁ କିଛି ଗୋଟେ ନିୟମ ଜାଣିବା ପାଇଁ ପଡ଼ିବ। ଦେଖିବା ଏବେ ବନ୍ଧନୀ ଅପସାରଣ ଦୁଇ ମାନେ କ'ଣ? ଦୁଇଟା ଅପସାରଣ, ଦୁଇଟି ବନ୍ଧନୀକୁ ଆମକୁ ଉଠେଇକି ଅପସାରଣ କରିବାକୁ ପଡ଼ିବ। ଉଦାହରଣ 15ରେ କ'ଣ ଦେଲା ନା, ସରୋଜ ଓ ମନୋଜ ଦୁହେଁ ଜଳଖିଆ ଦୋକାନକୁ ଯାଇ ପ୍ରତ୍ୟେକ ଗୋଟିଏ ଲେଖାଏଁ କଟଲେଟ୍, ରସଗୋଲା ଖାଇଲେ। ଗୋଟିଏ କଟଲେଟ୍ର ଦାମ 43 ଟଙ୍କା ଓ ଗୋଟିଏ ରସଗୋଲାର ଦାମ 24 ଟଙ୍କା। ସେମାନେ ଦୋକାନୀକୁ ଦେଇଥିବା ମୋଟ ଟଙ୍କାର ପରିମାଣକୁ ସାଂଖ୍ୟିକ ପରିପ୍ରକାଶ ମାଧ୍ୟମରେ ପ୍ରକାଶ କର। ସାଂଖ୍ୟିକ ପରିପ୍ରକାଶ ମାଧ୍ୟମରେ ପ୍ରକାଶ କଲେ କ'ଣ ହେବ ଦେଖିବା। ଯେହେତୁ ପ୍ରତ୍ୟେକ ଗୋଟିଏ ଲେଖାଏଁ କଟଲେଟ୍ ଓ ରସଗୋଲା ଖାଇଛନ୍ତି, ତେଣୁ ପ୍ରତ୍ୟେକ 43 ମିଶାଣ 24 ଟଙ୍କା ଦେବେ। ଦେଖ, ଯେହେତୁ ସେମାନେ ଦୁଇ ଜଣ ଥିଲେ, ଦୁଇ ଜଣ ପଇସା ଦେବେ। ଦୁଇ ଗୁଣନ 43 ମିଶାଣ 24 କେମିତି ହେଇଯିବ ନା, ଏଇଠି ଦେଖ, ଦୁଇ ଗୁଣନ 43 ମିଶାଣ 24। ଦୁଇରେ ପ୍ରଥମେ 43କୁ ଗୁଣା ହେବ, ତାପରେ ମିଶାଣ ଦୁଇରେ 24କୁ ଗୁଣା ହେବ। ଆମେ ଯଦି ବ୍ରାକେଟ୍ ଦେଇ କରିବା ବି ହେଇଯିବ। 43ରେ 24କୁ ମିଶେଇକି ଦୁଇରେ ଗୁଣିବା, କିନ୍ତୁ ଏମିତି କଲେ ଆମକୁ କ'ଣ ଟିକେ ସହଜ ପଡ଼ିଯିବ। ଆମେ ଏବେ ଉଦାହରଣ 16କୁ ଦେଖିବା। ଉଦାହରଣ 16ରେ କ'ଣ ଦେଇଛି ନା, ଜନରାଜ୍ୟ ଦିବସ ଉପଲକ୍ଷେ ବାଳକ ସ୍କାଉଟ ଓ ବାଳିକା ଗାଇଡ୍ ମାନଙ୍କର ପ୍ରତ୍ୟେକରେ ଅନୁଷ୍ଠିତ ହେଉଥିଲା। ସ୍କାଉଟରେ ପାଞ୍ଚ ଅଣ କରି ଚାରୋଟି ଧାଡ଼ି ଓ ଗାଇଡ୍ରେ ପାଞ୍ଚ ଅଣ କରି ତିନୋଟି ଧାଡ଼ି ହୋଇଥିଲା। ଦେଖ, ଯେହେତୁ ପାଞ୍ଚ ଅଣ କରି ଚାରିଟା ଧାଡ଼ି, ଚାରିଟି ଧାଡ଼ି, ଚାରି ଗୁଣନ ପାଞ୍ଚ ମିଶାଣ, ତାପରେ ପାଞ୍ଚ ଅଣ କରି ତିନୋଟି ଧାଡ଼ି, ତିନି ଗୁଣନ ପାଞ୍ଚ। ଏମିତି କରିକି ଆମର ଆନ୍ସର ବାହାରିଯିବ କେତେ? 35 ବାହାରିଗଲା। ଏଠି ଦେଖିଲ, ସେଇଭଳି ଦେଖିକି କରିବ। ତାପରେ ଆମେ 17 ଉଦାହରଣ ଦେଖିବା। ଦେଖ, 17 ଉଦାହରଣ କ'ଣ ଦେଇଛି ନା, 53 ଗୁଣନ 18 ସମାନ କେତେ? 954 ହେଲେ 63ରେ 18 ଗୁଣିଲେ କେତେ ହେବ? ଆମେ 63କୁ କ'ଣ ଲେଖିପାରିବା? 53 ମିଶାଣ 10 ଗୁଣନ 18। 53ରେ 10 ମିଶେଇବା ଯାହା, 53ରେ 10 ମିଶିବା ଯାହା, 63 ସେଇଆ କି ନାହିଁ? 53ରେ 18କୁ ଗୁଣିଦେଲି, ତାପରେ 10କୁ 18ରେ ଗୁଣିଦେଲି, କେତେ ହେଇଗଲା? 1134। ବୁଝିପାରିଲ? ସେମିତି ଉଦାହରଣ 18 ଦେଖିବା। କ'ଣ ଦେଇଛି ନା, ଦେଇଛି 97 ଗୁଣନ 25ର ମାନ ପାଇଁ ଏକ ଫଳପ୍ରଦ ଉପାୟ। 97କୁ ଆମେ କ'ଣ ବୋଲି ଲେଖିପାରିବା ନା, 100 ଫେଡ଼ାଣ ତିନି ବୋଲି ଲେଖିପାରିବା। 100 ଫେଡ଼ାଣ ତିନି ଗୁଣନ 25। 25ରେ 100କୁ ଗୁଣିଦେବା ସହଜ କି ନାହିଁ? 25ରେ 100କୁ ଗୁଣିଦେବା, 25ରେ ତିନିକୁ ଗୁଣିଦେବା, ଦୁଇଟାଙ୍କୁ ଫେଡ଼ିଦେବା। ଦେଖ, 100 ଗୁଣନ 25 ଫେଡ଼ାଣ ତିନି ଗୁଣନ 25। ଏହି ପଦ୍ଧତିକୁ ଅବଲମ୍ବନ କରି ଆମେ ତିନୋଟି ଗୁଣନ ଏବେ କରିବା। ଆମେ ଏବେ ଆନ୍ସର ଦେଖିବା ତିନିଟାର। ଦେଇଛି କ'ଣ ନା, 95ରେ 8କୁ ଗୁଣିବା ପାଇଁ। ଆମେ କେମିତି ଗୁଣିବା ନା, 100 ଫେଡ଼ାଣ ପାଞ୍ଚ, 95 ଲେଖିବା ଯାହା, 100 ଫେଡ଼ାଣ ପାଞ୍ଚ ଲେଖିବା ସେଇଆ କି ନାହିଁ? ଗୁଣନ 8। କ'ଣ କରିବା ନା, 100ରେ ପ୍ରଥମେ 8କୁ ଗୁଣିବା। 100 ଗୁଣନ 8 ଫେଡ଼ାଣ 8, ପାଞ୍ଚରେ 8କୁ ଗୁଣିବା ବା ପାଞ୍ଚରେ 8କୁ ଗୁଣିବା। 100ରେ 8 ଗୁଣିଲେ କେତେ? 800। ଫେଡ଼ାଣ ଆଠ ପଞ୍ଚା 45। 45ରୁ, 800ରୁ 45 ଗଲେ କେତେ ହେଇଯିବ? 760। ବୁଝିପାରିଲ? କେତେ ସହଜରେ ହେଇଯାଉଛି ଦେଖିଲ? କିଛି ବି ଗୁଣିବାକୁ ଆମକୁ ପଡୁନି। ସେମିତି ବି କୋଶ୍ଚିନ୍ ଦେଖିବା। ବି କୋଶ୍ଚିନ୍ ଆମକୁ କ'ଣ ଦେଇଥିଲା ନା, 104 ଗୁଣନ 15। 104କୁ ଆମେ କ'ଣ ବୋଲି ଲେଖିପାରିବା? 100 ମିଶାଣ ଚାରି ଗୁଣନ 15। ପ୍ରଥମେ କ'ଣ କରିବା ନା, 100ରେ 15କୁ ଗୁଣିବା, ମିଶାଣ ଚାରିରେ 15 ଗୁଣିବା। 100ରେ 15 ଗୁଣିଲେ କେତେ ହେଇଯିବ? 1500। ମିଶାଣ 15 ଚଉ 60, 1560। ଦେଖିଲ କେତେ ସହଜ? ସେମିତି ସି ର ଆନ୍ସର ଦେଖିବା। ସି ର କୋଶ୍ଚିନ୍ କ'ଣ ଦେଇଛି ନା, 49 ଗୁଣନ 50। ଆମେ 49କୁ କ'ଣ ବୋଲି ଲେଖିପାରିବା ନା, 50 ଫେଡ଼ାଣ ଏକ ଗୁଣନ 50। 50ରେ 50 ଗୁଣିଲେ କେତେ ହେଇଯିବ? 2500। 2500 ଫେଡ଼ାଣ 50 କେ 50, ଦୁଇ, 2500 ଫେଡ଼ାଣ 50 କେତେ ହେଇଗଲା? 2450। ସରିଲା। ତାପରେ ଆମେ ନିଜେ କରି ଦେଖ ଦେଖିବା। କୋଶ୍ଚିନ୍ କ'ଣ ଦେଇଛି? କୋଶ୍ଚିନ୍ ଦେଲା କ'ଣ ନା, ନିଜେ କରି ଦେଖ, ନିମ୍ନ ପରିପ୍ରକାଶ ଗୁଡ଼ିକର ଉଭୟ ପାର୍ଶ୍ୱର ମାନ ପରିବର୍ତ୍ତନ ନ କରି ଶୂନ୍ୟ ସ୍ଥାନରେ ସଂଖ୍ୟା ଓ ବାକ୍ସ ମଧ୍ୟରେ ଚିହ୍ନ ବ୍ୟବହାର କର। ଦେଲା କୋଶ୍ଚିନ୍ ଏଠି କ'ଣ ଦେଇଛି ଦେଖ। ଥ୍ରୀରେ ଦେଲା 3 ଇଣ୍ଟୁ 6 ପ୍ଲସ୍ 7 ହେଲା କ'ଣ? 3 ଇଣ୍ଟୁ 6 ପ୍ଲସ୍ 3 ଇଣ୍ଟୁ 7। ଏଠି ସେମିତି ଦେଲା 8 ପ୍ଲସ୍ 3 ଇଣ୍ଟୁ 4, 8 ଇଣ୍ଟୁ 4 ପ୍ଲସ୍ 3 ଇଣ୍ଟୁ 4। ଏଟାକୁ ଆମେ ସେମିତି କରିବା। ଏବେ ଆର ଆନ୍ସର ଦେଖିବା କ'ଣ ହବ ଆମର। ଦେଖ, ଆନ୍ସର ଏବେ କ'ଣ ହବ? ନା 3 ଇଣ୍ଟୁ 5। ଏଠି ମଝିରେ କେଉଁ ଚିହ୍ନ ଅଛି? ମିଶାଣ। ଏଠି ଦିଆହେଲା ମିଶାଣ ଚିହ୍ନ, ତାପରେ 3 ଗୁଣନ 8। ସରିଲା। ତାହେଲେ ଡିର କ'ଣ ହେବ? ଦେଇଛି କ'ଣ? 9 ମିଶାଣ 2 ଗୁଣନ 4। ଏଠି କ'ଣ ଦେଲା? 9 ଗୁଣନ 4। ତାମାନେ ଏଠି କ'ଣ ମିଶାଣ ଚିହ୍ନ ଦିଆହେବ, 2 ଗୁଣନ 4। ସରିଲା। ତାପରେ ଦେଖ, ଏଠି କିଛି ଦେଇନି, ମାନେ ଆମେ ଗୋଟେ ସଂଖ୍ୟା ଲେଖିବା, 3 ଗୁଣନ 6। ମଝିରେ ମିଶାଣ ଚିହ୍ନ ଦିଆହେଇଛି। ତାପରେ କ'ଣ ହେବ ନା 3 ଗୁଣନ 4। ବୁଝିପାରିଲ? ମୁଁ ଯେମିତି ଖାତାରେ କରିଛି, ତମେ ମଧ୍ୟ ସବୁ ସେମିତି କରିବ, ନୋଟ୍ ବନେଇଦେବ। ତାପରେ ଏଇଠି କ'ଣ ଦେଇଛି? 13 ଗୁଣନ 4 ଦେଇଛି। ତାମାନେ କ'ଣ? ଏଇଠି 13 ଥିଲା, 13 ଗୁଣନ 4, ମିଶାଣ ଚିହ୍ନ, ତାପରେ 6 ଗୁଣନ 4। ସରିଲା। ତାପରେ ଦେଖ, ଏଠି କ'ଣ 3 କମନ୍ ଅଛି। ତାମାନେ କେଉଁ ଦୁଇଟା ଅଲଗା ଅଛି? 5 ଆଉ 2। ମଝିରେ କେଉଁ ଚିହ୍ନ ଅଛି? ମିଶାଣ ଚିହ୍ନ। ସେଥିପାଇଁ ଲେଖା ହବ 5 ମିଶାଣ 2। କେତେ ହେଇଗଲା? 3 ଗୁଣନ 5 ମିଶାଣ 3 ଗୁଣନ 2। ବୁଝିପାରିଲ ପିଲାମାନେ? ଆଶା କର ତମେ ସମସ୍ତେ ବହୁତ ଭଲରେ ବୁଝିପାରୁଥିବ। ତାପରେ ସେମିତି ଏଠି କ'ଣ ଦେଇଛି? କ'ଣ କମନ୍ ଅଛି ନା 4 କମନ୍ ଅଛି। ଏଇଠି ଆମେ 4 ଲେଖିଦେବା। ଆଉ କେଉଁ ଦୁଇଟା ସଂଖ୍ୟା ଅଛି? 2 ଆଉ 3। ମଝିରେ ମିଶାଣ ଚିହ୍ନ, 2 ମିଶାଣ 3। ସରିଲା। ତାପରେ ଦେଖ, ଏଠି 5 ଗୁଣନ 9 ଫେଡ଼ାଣ 5 ଗୁଣନ 2। ସରିଲା। ତାପରେ କ'ଣ ଦେଲା ନା 5 ଗୁଣନ 7 ଫେଡ଼ାଣ 2 ଗୁଣନ 7। ସରିଲା ଯେ ପର୍ଯ୍ୟନ୍ତ। ଆମେ ଏବେ କେ କରିବା। କେର ଦେଖ କ'ଣ ଦେଇଛି? 5 ଗୁଣନ 8। ମଝିରେ କେଉଁ ଚିହ୍ନ ରହିବ? ଫେଡ଼ାଣ ଚିହ୍ନ। ତାପରେ 5 ଗୁଣନ 3। ସରିଲା। ତାପରେ ଦେଇଛି 8 ଫେଡ଼ାଣ 5 ଗୁଣନ 7। 8 ଗୁଣନ 7, ମଝିରେ ଫେଡ଼ାଣ ଚିହ୍ନ, 3 ଗୁଣନ 7। ତାପରେ ଥିଲା 5 ଗୁଣନ 12 ଫେଡ଼ାଣ କେତେ? ଫେଡ଼ାଣ କ'ଣ? 5। ମନେକର ଆମେ 5 ଲେଖିଦେଲେ। 5 ଗୁଣନ, ଏଠି ଲେଖା ହେବ 5 ଗୁଣନ 12। 5 ଗୁଣନ 12, ମଝିରେ ଫେଡ଼ାଣ ଚିହ୍ନ, 5 ଗୁଣନ 5। ତାପରେ ଏଠି ଦେଇଛି କେତେ ନା 15 ଫେଡ଼ାଣ କେତେ ଗୁଣନ 7। ତାମାନେ ଏଠି କେତେ ହେବ? 6 ହେବ। କାହିଁକି ନା ଦେଖ, ଦେଇଛି 6 ଗୁଣନ 7। ଏଠି ହେବ 15 ଗୁଣନ 7, ମଝିରେ ଏଠି ଫେଡ଼ାଣ ଚିହ୍ନ, ଏଠି ରହିବ ଫେଡ଼ାଣ ଚିହ୍ନ, 6 ଗୁଣନ 7। ତାପରେ ଏଠି ସେମିତି କେତେ ଦେଇଛି ନା 5 କମନ୍ ଅଛି। କ'ଣ ହେବ? 9 ଫେଡ଼ାଣ 4। 5 ଗୁଣନ 9 ଫେଡ଼ାଣ 5 ଗୁଣନ 4। ବୁଝିପାରିଲ? ତାପରେ ଏଠି ସେମିତି କ'ଣ ହେବ ନା ଏଠି ଆମର ରହିବ 7, କାହିଁକି ନା ଦୁଇଟାରେ 7 ହିଁ କମନ୍ ଅଛି। ଏଠି କେତେ ହେଇଯିବ? 17 ଫେଡ଼ାଣ 9। ସରିଲା। ସରିଗଲା। ଏବେ ଆମେ ଏବେ କ'ଣ କରିବା ନା 2 ନମ୍ବରର ଆନ୍ସର କରିବା। ନେକ୍ସଟ ଆମକୁ କ'ଣ ଦେଲା? 2 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦେଇଛି, ନିମ୍ନ ଗାଣିତିକ ପରିପ୍ରକାଶ ଗୁଡ଼ିକର ଉଭୟ ପାର୍ଶ୍ୱକୁ ଦେଖି ଶୂନ୍ୟ ସ୍ଥାନ ଗ୍ରେଟର ଦ୍ୟାନ୍, ଲେସ୍ ଦ୍ୟାନ୍ ବା ଇକ୍ୱାଲ୍ ଟୁ ଚିହ୍ନ ବ୍ୟବହାର କର। ଆମେ କ'ଣ କରିବା ନା ଦୁଇ ପଟ ଦେଖିକି କୋଉଟା ବଡ଼ କୋଉଟା ସାନକୁ ଚିହ୍ନେଇବା। ଦେଖିବା, ଆମେ ଏବେ ଆନ୍ସର କରିବା। ଦେଖ, ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ ଆମେ ଦେଖିବା। ବାମ ପାର୍ଶ୍ୱରେ ଆମକୁ କ'ଣ ଦେଲା ନା ବାମ ପାର୍ଶ୍ୱରେ ଦେଇଛି 8 ଫେଡ଼ାଣ 3 ଇଣ୍ଟୁ 29। ଆମର 8ରୁ 5 ହେଲା କେତେ? ସରି, 8ରୁ 3 ହେଲା କେତେ? 5। 5 ଗୁଣନ 29। 29ରେ 5 ଗୁଣିଲେ କେତେ? 145। ଆମେ ଏବେ ଦକ୍ଷିଣ ପାର୍ଶ୍ୱ ଦେଖିବା, କ'ଣ ହବ, କେତେ ହବ ଦକ୍ଷିଣ ପାର୍ଶ୍ୱ? 3ରୁ 8 ଗଲା କେତେ? ମାଇନସ୍ 5। ମାଇନସ୍ 5 ଗୁଣନ 29। ମାଇନସ୍ 5ରେ 29 ଗୁଣିଲେ କେତେ ହେଇଯିବ? ମାଇନସ୍ 145। ତାମାନେ କିଏ ହେଇଯିବ? ପ୍ଲସ୍ 145 ବଡ଼ ହେଇଯିବ। ଆମେ ଲେଖିଦେବା ଏବେ, ବାମ ପାର୍ଶ୍ୱ ବଡ଼ ହେଇଯିବ ଦକ୍ଷିଣ ପାର୍ଶ୍ୱ ଠାରୁ। ତାହେଲେ ଆନ୍ସରରେ କିଏ ବଡ଼ ହେଇଯିବ ନା ବାମ ପାର୍ଶ୍ୱ, ଚିହ୍ନଟା ଇଆଡ଼କୁ ରହିବ। ବୁଝିପାରିଲ? ଆମେ ଏବେ ବି ର କୋଶ୍ଚିନ୍ ଦେଖିବା। ବି ର କୋଶ୍ଚିନ୍ ଲେଖିକି ଆନ୍ସର ଲେଖିବା। ଦେଖ, ବି ର କୋଶ୍ଚିନ୍ ଦେଇଥିଲା କ'ଣ ନା 15 ମିଶାଣ 9 ଗୁଣନ 18। ଏଠି ଆମକୁ ବ୍ରାକେଟରେ ଦେଇଛି 15 ମିଶାଣ 9 ଗୁଣନ 18। ଆମେ ଏବେ କରିବା। 15 ଲେଖିଦେବା। 9ରେ 18କୁ ଗୁଣିଲେ କେତେ ହେଇଯିବ ନା 18 ନୁଆ କେତେ? 162। 162ରେ 15 ମିଶିଲେ କେତେ ହେଇଗଲା? 177। ତାପରେ ଦକ୍ଷିଣ ପାର୍ଶ୍ୱ କରିବା। 15ରେ 9 ମିଶିଲେ କେତେ? 15 9 ମିଶିଲେ 24। 24 ଗୁଣନ 18। 18ରେ 24 ଗୁଣିଲେ କେତେ ହେଇଯିବ? ଚାରି ଅଶନା 32, ସରି, 32, 432 ହେଇଯିବ। ସରିଲା। କିଏ ବଡ଼ ହେଇଯିବ? 432 ବଡ଼ ହେଇଯିବ ନା ନାଇଁ? 432 ବଡ଼ ହେଇଯିବ। ତାମାନେ ଆନ୍ସରଟା ଆମର ଇଆଡ଼କୁ ହବ। ଦେନ୍ ବାମ ପାର୍ଶ୍ୱ ଠାରୁ ଦକ୍ଷିଣ ପାର୍ଶ୍ୱ ବଡ଼ ହେଇଗଲା। ତାପରେ ଆମେ ସି ର କ୍ୱେଶ୍ଚିନ୍ ଆନ୍ସର ଦେଖିବା। ଦେଖ, ବାମ ପାର୍ଶ୍ୱ ଆଉ ଡାହାଣ ଦକ୍ଷିଣ ପାର୍ଶ୍ୱ କରିବା। ବାମ ପାର୍ଶ୍ୱ କ'ଣ ଦେଇଛି? କ'ଣ ଦେଇଛି ନା 23 ଗୁଣନ 17 ଫେଡ଼ାଣ 9। 17ରୁ 9 ଗଲା କେତେ ହେଇଗଲା? 17ରୁ 9 ଗଲେ 8। 23 ଅଶନା କେତେ? 184। ସେମିତି ଦକ୍ଷିଣ ପାର୍ଶ୍ୱ କରିବା। ଦକ୍ଷିଣ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ କ'ଣ ଦେଇଛି ନା 23 ଗୁଣନ 17 ମିଶାଣ 23 ଗୁଣନ 9। 23 ଆମେ କ'ଣ କରିବା ନା 23କୁ କମନ୍ ନେଇଯିବା। 23କୁ କମନ୍ ନେଇଯିବା। 23କୁ କମନ୍ ନେଇଗଲା ପରେ କ'ଣ ହେବ? 17 ମିଶାଣ 9। ତାପରେ 23, 17ରେ 9 ମିଶିଲେ କେତେ ହେଇଯିବ? 26। 23ରେ 26 ଗୁଣିଲେ କେତେ ହେଇଯିବ? 598। ତାହେଲେ କିଏ ବଡ଼ ହେଲା? ଦକ୍ଷିଣ ପାର୍ଶ୍ୱ ବଡ଼ ହେଲା। ଆନ୍ସର ହେଇଯିବ ଦକ୍ଷିଣ ପାର୍ଶ୍ୱ ବଡ଼। ତାପରେ ଆମେ ଡିର କ୍ୱେଶ୍ଚିନ୍ ଆନ୍ସର କରିବା। ଦେଖ, ବାମ ପାର୍ଶ୍ୱ କ'ଣ ଦେଇଛି ନା 34 ଫେଡ଼ାଣ 28 ଗୁଣନ 42। 34ରୁ 28 ଗଲା କେତେ? 6। 6 ଗୁଣନ 42। 6ରେ 42 ଗୁଣିଲେ କେତେ ହେଇଯିବ? 252। ଦକ୍ଷିଣ ପାର୍ଶ୍ୱରେ ସେମିତି କ'ଣ କରିବା ନା 42କୁ କମନ୍ ନେଇଯିବା। 42କୁ କମନ୍ ନେଲା ପରେ 34 ଫେଡ଼ାଣ 28। 42 ଗୁଣନ 34ରୁ 28 ଗଲା କେତେ ନା 6। 42ରେ 6 ଗୁଣିଲେ 252 ହେଲା। ତାପରେ କ'ଣ ହେଇଯିବ ଆନ୍ସର ଆର? ଦୁଇଟା ଯାକ ଯେହେତୁ ଆମର ସମାନ ବାହାରିଲା, ଆନ୍ସର କ'ଣ ସମାନ ହେଇଯିବ। ସରିଲା। ଏବେ ଆମେ କ'ଣ 3 ନମ୍ବର କୋଶ୍ଚିନ୍ ଦେଖିବା। 3 ନମ୍ବର କ'ଣ ଦେଇଛି? 3 ନମ୍ବର ଆମକୁ କୋଶ୍ଚିନ୍ ଦେଲା, 2 into 1 plus 6 is equal to ହେଉଛି କେତେ ନା 14। ଏହିପରି 14 ପାଇବା ପାଇଁ ଅଧିକ ସଂରଚନା ଅଛି କି? ନିମ୍ନରେ ଥିବା ଶୂନ୍ୟ ସ୍ଥାନକୁ ପୂରଣ କର। ମାନେ ଯେମିତି 2 ଗୁଣନ 1 ମିଶାଣ 6 କଲେ ଆମର 14 ବାହାରୁଛି, ସେମିତି ଆଉ କିଛି ଏମିତି ଅଛି କି ଆମେ ଯେଉଁଟା ଲେଖିପାରିବା, ଯେଉଁଟା 14 ବାହାରିବ? ଅଛି। ଆମେ ଏବେ ଆନ୍ସର କରିବା। ଦେଖ, କ'ଣ ହେଇଯିବ ଆନ୍ସର ନା ଆମେ ଧର ଲେଖିଲେ ଏଠି 2 ଗୁଣନ 4 ମିଶାଣ 3। 4 3 7, 7 ଦୁନେ କେତେ? 14 ହେଇଗଲା। ଆମେ ଲେଖିବା 2 ଗୁଣନ 6 ମିଶାଣ 1। 6 ଏକ 7, 7 ଦୁନେ 14 ହେଇଗଲା। ସିରେ ଲେଖିବା 2 ଗୁଣନ 5 ମିଶାଣ 7, 14 ହବ। ଆଉ ଲେଖିବା 2 ଗୁଣନ 14 ମିଶାଣ 0, କେତେ ହବ? 14 ହବ। ସରିଲା। ଆମେ ଏବେ 4 ନମ୍ବର କ୍ୱେଶ୍ଚିନ୍ ଦେଖିବା। ତେବେ 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା ନିମ୍ନରେ ଥିବା ପ୍ରତ୍ୟେକ ଚିତ୍ରରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକ ଅତି କମ୍ରେ ଦୁଇଟି ଭିନ୍ନ ଉପାୟରେ ନିର୍ଣ୍ଣୟ କର। ଗାଣିତିକ ପରିପ୍ରକାଶ ମାଧ୍ୟମରେ ଏହାକୁ କିପରି ସମାଧାନ କରିବ? ଦୁଇଟି ଉପାୟରେ କରିବା। କ'ଣ କରିବା ନା ଏ ଯେଉଁ ସଂଖ୍ୟା ଗୁଡ଼ିକ ଅଛି, ଆକୁ ସବୁ ମିଶାଇବା। ଆମେ ଏବେ ଏହାର ଆନ୍ସର ଦେଖିବା। ଦେଖ, 5 ନମ୍ବର ଆନ୍ସର ଆଇରେ କ'ଣ ହେଇଛି ନା ଚିତ୍ର ଆଇରେ ଏକଟି ବର୍ଗଚିତ୍ର ଅଛି ଓ ଚାରୋଟି ବୃତ୍ତ ଅଛି। ପ୍ରତ୍ୟେକ ବର୍ଗଚିତ୍ରରେ କ'ଣ ଲେଖା ହେଇଛି? 4 ଲେଖା ହେଇଛି ଏବଂ ବୃତ୍ତରେ 8 ଲେଖା ହେଇଛି। ବର୍ଗଚିତ୍ର ଆମର କେତେଟା ଅଛି ନା ପାଞ୍ଚଟା ଅଛି, 5 ଗୁଣନ 4। ଆଉ ବୃତ୍ତ ଆମର କେତେ ଅଛି? ଚାରିଟା ଅଛି, 4 ଗୁଣନ 8। 5 ଚଉ 20, 4 4 ଅଶନା 32। 20 ମିଶାଣ 32 କେତେ ହେଲା? 52। ଦ୍ୱିତୀୟ ପ୍ରଣାଳୀ କ'ଣ ନା ଧାଡ଼ି ପ୍ରଣାଳୀରେ କରିବା। ଧାଡ଼ି ଅନୁଯାୟୀ ଯୋଗ। ପ୍ରଥମ ଧାଡ଼ିରେ କ'ଣ ଲେଖା ହେଇଛି? 4 ମିଶାଣ 8 ମିଶାଣ 4 ସମାନ କେତେ ହେଲା? 16। ଦ୍ୱିତୀୟ ଧାଡ଼ିରେ 8 ମିଶାଣ 4 ମିଶାଣ 8 କେତେ ହେଲା? 20। ତୃତୀୟ ଧାଡ଼ିରେ କ'ଣ ନା 4 ମିଶାଣ 8 ମିଶାଣ 4 କେତେ ହେଲା? 16। ତିନିଟାକୁ ମିଶାଇଦେଲେ କେତେ ହେଇଗଲା? 52 ହେଇଗଲା। ଆମେ ଏବେ ସେକେଣ୍ଡ I ଚିତ୍ର ଦେଖିବା। ସେକେଣ୍ଡ I ଚିତ୍ରରେ କ'ଣ ଦେଇଛି ନା ଆଠଟି ନୀଳ ବୃତ୍ତ ମଧ୍ୟରେ ସଂଖ୍ୟା ଓ ଆଠଟି ନାଲି ବୃତ୍ତ ମଧ୍ୟରେ 6 ସଂଖ୍ୟା ଅଛି। ଯୋଗଫଳ କ'ଣ ହେବ ନା 8 ଗୁଣନ 5 ମିଶାଣ 8 ଗୁଣନ 6, 40 ମିଶାଣ 48 ମାନେ କେତେ ହେଇଗଲା? 88 ହେଇଗଲା। ଦ୍ୱିତୀୟ ପ୍ରଣାଳୀରେ ସେମିତି ଧାଡ଼ି ଅନୁସାରେ ଯୋଗ। ଏକମ ଧାଡ଼ିରେ ଆମର କିଏ ଅଛି? 5, 6, 6, 5 କେତେ ହେଲା? 22 ହେଲା। ଦ୍ୱିତୀୟ ଧାଡ଼ିରେ 6 ମିଶାଣ 5 ମିଶାଣ 5 ମିଶାଣ 4 କେତେ ହେଲା? 22 ହେଲା। ତୃତୀୟ ଧାଡ଼ିରେ ସେମିତି 6 ମିଶାଣ 5 ମିଶାଣ 5 ମିଶାଣ 6 ସମାନ କେତେ ହେଲା? 22 ହେଲା। ଚତୁର୍ଥ ଧାଡ଼ିରେ 5 ମିଶାଣ 6 ମିଶାଣ 6 ମିଶାଣ 5 କେତେ ହେଲା? 22 ହେଲା। ଚାରିଟାଙ୍କ 22 ମିଶାଇ ଦେଲେ କେତେ ହେଇଯିବ? 88 ହେଇଗଲା। ସରିଗଲା ଆମର ଏବେ 41 ଆଉ 42 ପେଜ୍ର ନିଜେ କରି ଦେଖ। ନେକ୍ସଟ କ୍ଲାସରେ ଆମେ 43 ଆଉ 44 ପେଜ୍ର ନିଜେ କରି ଦେଖ କରିଦେବା। ତାପରେ ବିଷୟଟି ଆମର ସମ୍ପୂର୍ଣ୍ଣ ହୋଇଯିବ। ରହିଲି, thank you.